ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ବିକ୍ଷୋଭକାରୀ ଚାଷୀ ସଂଗଠନକୁ ନୋଟିସ୍ ଦିଆଯିବ। ସରକାର ଓ ଚାଷୀ ସଂଗଠନ ମଧ୍ୟରେ କମିଟି ଗଠନ ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ରାଷ୍ଟ୍ରୀୟ ପ୍ରସଙ୍ଗକୁ ସହମତି ଭିତ୍ତିରେ ସମାଧାନ କରାଯାଉ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପ୍ରଧାନ ବିଚାରପତିଙ୍କ ସମେତ ତିନି ଜଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟରେ ତିନିଟି ମାମଲା ଦାୟର ହୋଇଛି। ଗୋଟିଏ ଆବେଦନରେ ଆନ୍ଦୋଳନ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ଏହି ଆବେଦନରେ କୁହାଯାଇଛି ଯେ ଏଭଳି ଆନ୍ଦୋଳନ ଦ୍ୱାରା କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଜରୁରୀକାଳୀନ ସେବା ବି ବାଧାପ୍ରାପ୍ତ ହେଉଛି। ଅନ୍ୟ ଏକ ଆବେଦନରେ କୃଷକଙ୍କ ଦାବି ଉପରେ ବିଚାର କରିବାକୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅନୁରୋଧ କରାଯାଇଥିଲା। କୃଷକ ଆନ୍ଦୋଳନ ଯୋଗୁଁ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି, ଏହା କହିଛି ବାଣିଜ୍ୟ ଶିଳ୍ପ ସଂସ୍ଥା ଆସୋଚାମ୍। ଆସୋଚାମ୍ର କହିବା ଅନୁସାରେ ଆନ୍ଦୋଳନ ଯୋଗୁଁ ଦେଶର ଅର୍ଥନୀତି ଗଭୀର ପ୍ରଭାବିତ ହୋଇଛି। ଦିନକୁ ପ୍ରାୟ 3500 କୋଟି କ୍ଷତି ହେଉଛି। କୃଷକଙ୍କ ଆନ୍ଦୋଳନ ପ୍ରାୟ 3 ସପ୍ତାହ ହେଲା ଚାଲିଛି ଆଉ 21 ଦିନରେ 75,000 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଲାଣି। କୃଷି ଆଇନ ନେଇ ଆନ୍ଦୋଳନ ଚାଲୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସରକାର ଓ ଚାଷୀ ନିଜ ନିଜ ଆନ୍ଦୋଳନରେ ଅଟଳ ରହିଛନ୍ତି, ଫଳରେ ଆନ୍ଦୋଳନ ପ୍ରତ୍ୟାହାର ବର୍ତ୍ତମାନ କମ୍ ଦେଖାଦେଇଛି। ବିଶେଷ କରି ଉତ୍ତର ଭାରତରେ ଏହାଦ୍ୱାରା ଗଭୀର ପ୍ରଭାବିତ ହୋଇଛି। ପଞ୍ଜାବ, ହରିୟାଣା ଓ ହିମାଚଳର ଅର୍ଥନୀତି ଉପରେ ଏହି ଆନ୍ଦୋଳନର ଗଭୀର ପ୍ରଭାବ ପଡ଼ିଛି। କୃଷକ ଆଇନକୁ ନେଇ ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଜାରି ରହିଛି। କୃଷକ ଆଇନ ପ୍ରତ୍ୟାହାର କରିବାକୁ ଦାବି କରୁଥିବା ବେଳେ ସରକାର ଏହା ହେବ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି। ଦିଲ୍ଲୀରେ ଆନ୍ଦୋଳନରତ ଚାଷୀ ଆଜି ଦିଲ୍ଲୀ ନଏଡା ସୀମା ଘେରିଛନ୍ତି। ଦିଲ୍ଲୀ ନଏଡା ମଧ୍ୟରେ ଥିବା ଚିଲା ବର୍ଡରକୁ ବନ୍ଦ କରିଛନ୍ତି ଚାଷୀ ସଂଗଠନ। ଏହାକୁ ନେଇ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦ୍ର ସରକାର ନୂଆ ଚାଷୀ ଆଇନରେ ଆଣିଥିବା 3ଟି ଆଇନକୁ ରଦ୍ଦ କରିବାକୁ ଚାପ ଅଧିକ ବଢ଼ାଇବାକୁ ଏପରି ବାଟ ଆପଣେଇଛନ୍ତି ଆନ୍ଦୋଳନକାରୀ। ଏହା ମଧ୍ୟରେ ଚାଷୀ ଆନ୍ଦୋଳନକୁ ନେଇ ବୟାନ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି ନୂଆ ଆଇନକୁ ନେଇ ଚାଷୀଙ୍କୁ ବିରୋଧୀ ଅଧିକ ଭ୍ରମିତ କରୁଛନ୍ତି ଆଉ ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ପ୍ରଧାନମନ୍ତ୍ରୀଙ୍କ ଏପରି ବୟାନ ପରେ ଅଧିକ ତାତିଛନ୍ତି ଆନ୍ଦୋଳନରତ ଚାଷୀ ସଂଗଠନ। ସ୍ପଷ୍ଟ ଭାବରେ ଚାଷୀ ନେତାମାନେ କହିଛନ୍ତି ଯେଉଁ ଚାଷୀମାନେ ମୋଦିଙ୍କ କଥାରେ ବିଶ୍ୱାସ କରୁଛନ୍ତି ସେମାନେ ଆନ୍ଦୋଳନସ୍ଥଳ ଛାଡ଼ି ଯାଇପାରନ୍ତି, କିନ୍ତୁ କେନ୍ଦ୍ର ସରକାର ଆଣିଥିବା ନୂଆ ଆଇନ ପ୍ରତ୍ୟାହାର ନ ହେବା ଯାଏ ଚାଷୀ ଛାଡ଼ିବେନି ଆନ୍ଦୋଳନସ୍ଥଳ। ଦେଶରେ 24 ଘଣ୍ଟା ଭିତରେ 26,382 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 24 ଘଣ୍ଟା ଭିତରେ 387 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ନୂଆ ମୃତକଙ୍କୁ ମିଶାଇ 1,44,096କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ଦେଶରେ ଏବେ ଆରୋଗ୍ୟଙ୍କ ସଂଖ୍ୟା 94 ଲକ୍ଷରୁ ଅଧିକ ରହିଛି। ଆରୋଗ୍ୟ ହାର 95.12% ବୃଦ୍ଧି ପାଇଛି। ପ୍ରତିଦିନ ଆରୋଗ୍ୟଙ୍କ ସଂଖ୍ୟା ବଢ଼ୁଛି ଆଉ ମୃତ୍ୟୁହାର ଲଗାତାର ଭାବରେ କମୁଛି। 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ 74.24% ରୋଗୀ ସୁସ୍ଥ ହୋଇଛନ୍ତି। ସେପଟେ କରୋନା ମୁକାବିଲାରେ ଟିକାକରଣ ପାଇଁ ପ୍ରସ୍ତୁତ ହେଉଛି ଭାରତ। ସାରା ଦେଶରେ ବର୍ତ୍ତମାନ ସୁଦ୍ଧା 29,000 କୋଲ୍ଡ ଚେନ୍, 41,000 ଡିପ୍ ଫ୍ରିଜର କରୋନା ଟିକାର ସଂରକ୍ଷଣ ପାଇଁ ପ୍ରସ୍ତୁତ ସରିଲାଣି। ସାରା ଦେଶରେ କରୋନା ଟିକାକରଣ ପାଇଁ କେମିତି ଚାଲିଛି ପ୍ରସ୍ତୁତି ସେ ନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହା ସହିତ 316 ରେଫ୍ରିଜରେଟର ମଧ୍ୟ କରୋନା ଟିକାକରଣରେ ବ୍ୟବହାର ହେବ ବୋଲି ସୂଚନା ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ପ୍ରତ୍ୟେକ ରାଜ୍ୟ ସରକାରମାନଙ୍କୁ ବିଜୁଳି ଚାଳିତ ରେଫ୍ରିଜରେଟର ଏବଂ ଅଣବିଜୁଳି ଚାଳିତ ରେଫ୍ରିଜରେଟର ପରିଚାଳନା ନେଇ ଗାଇଡ୍ଲାଇନ୍ ଜାରି କରାଯାଇଛି। ମୋଟ ଉପରେ 29,000 କୋଲ୍ଡ ଚେନ୍ ପଏଣ୍ଟ, 240 ୱାକ୍ ଇନ୍ କୁଲର, 70 ୱାକ୍ ଫ୍ରିଜର, 45,000 ବରଫଯୁକ୍ତ ରେଫ୍ରିଜରେଟର, 41,000 ଡିପ୍ ଫ୍ରିଜର ଏବଂ 316 ରେଫ୍ରିଜରେଟର ଭାରତରେ ପ୍ରଥମ ପର୍ଯ୍ୟାୟ ଟିକାକରଣରେ ବ୍ୟବହାର ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏନେଇ ସମସ୍ତ ଯନ୍ତ୍ରାଂଶ ରାଜ୍ୟ ସରକାରମାନଙ୍କୁ ପଠାଇ ଦିଆଯାଇଥିବା ନେଇ ସେ ସୂଚନା ଦେଇଛନ୍ତି। ଦେଶର 36 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଷ୍ଟେଟ୍ ଷ୍ଟିୟରିଂ କମିଟି ଏବଂ ଷ୍ଟେଟ୍ ଟାସ୍କ ଫୋର୍ସ ସହିତ ବୈଠକ ଶେଷ କରିଛନ୍ତି। ସେହିପରି ଦେଶର 633 ଜିଲ୍ଲା ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ସହିତ ମଧ୍ୟ ଟିକାକରଣ ନେଇ ପୁରା ଆଲୋଚନା କରିସାରିଥିବା ସେ ସୂଚନା ଦେଇଛନ୍ତି। ଆଗକୁ ଟିକାକରଣ ପାଇଁ ମେଡିକାଲ ଅଫିସର, ଟିକା ଦାୟିତ୍ୱରେ ଥିବା ଅଫିସର, କୋଲ୍ଡ ଚେନ୍ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀ, ସୁପରଭାଇଜର, ଡେଟା ମ୍ୟାନେଜର, ଆଶା ସଂଯୋଜକଙ୍କ ତାଲିକା ସରିଛି। ଏନେଇ ତାଲିମ କାମ ମଧ୍ୟ ଆରମ୍ଭ ହୋଇଥିବା ସେ ସୂଚନା ଦେଇଛନ୍ତି। ପ୍ରତ୍ୟେକ ଟିକାକରଣ ସ୍ଥଳରେ 100ରୁ 200 ମଧ୍ୟରେ ଲୋକଙ୍କୁ ଟିକା ଦିଆଯିବ। ଟିକା ଦିଆଯିବା ପରେ 30 ମିନିଟ୍ ଯାଏ ସେମାନଙ୍କୁ ଅନୁଧ୍ୟାନ ରଖାଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। 1971 ଭାରତ ପାକ୍ ଯୁଦ୍ଧକୁ ବିତିଛି 50 ବର୍ଷ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦିଲ୍ଲୀର ନ୍ୟାସନାଲ ୱାର୍ ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଏହା ସେହି ଯୁଦ୍ଧ ଥିଲା ଯେଉଁଥିରେ ବିଶ୍ୱ ମାନଚିତ୍ରରେ ବାଂଲାଦେଶ ନାମକ ଏକ ଦେଶ ଜନ୍ମ ନେଇଥିଲା। ଏହି ଯୁଦ୍ଧରେ ପାକିସ୍ତାନକୁ ସବକ ଶିଖାଇଥିଲା ଭାରତ। ଯୁଦ୍ଧରେ ଶୋଚନୀୟ ପରାଜୟ ବରଣ କରିଥିଲା ଇସଲାମାବାଦ। ପାକିସ୍ତାନ 93,000 ସୈନ୍ୟ ଭାରତ ଆଗରେ ଆତ୍ମସମର୍ପଣ କରିଥିଲେ। ଏହି ଯୁଦ୍ଧକୁ ପୁରିଛି 50 ବର୍ଷ। ଏଥିପାଇଁ ପ୍ରତ୍ୟେକ ବର୍ଷ ଡିସେମ୍ବର 16କୁ ବିଜୟ ଦିବସ ଭାବରେ ପାଳନ କରାଯାଉଛି। ଏଥିସହିତ ସେ ସ୍ୱର୍ଣ୍ଣିମ ବିଜୟ ମଶାଲ ପ୍ରଜ୍ୱଳିତ କରିଛନ୍ତି। ଏହି ମଶାଲ ଦେଶର ବିଭିନ୍ନ ସ୍ଥାନ ପରିକ୍ରମା କରିବ। 1971 ଯୁଦ୍ଧ ପରେ ପରମବୀର ଚକ୍ର ଓ ମହାବୀର ଚକ୍ର ପାଇଥିବା ସୈନ୍ୟଙ୍କ ଗାଁକୁ ବି ଏହି ମଶାଲ ଶୋଭାଯାତ୍ରା ଯିବ। 1971 ଭାରତ ପାକିସ୍ତାନ ଯୁଦ୍ଧ ଅନେକ ରେକର୍ଡର ମୁକସାକ୍ଷୀ ପାଲଟିଥିଲା। ଯୁଦ୍ଧ ହାରିବା ପରେ ପାକିସ୍ତାନ 93,000 ସୈନ୍ୟ ଆତ୍ମସମର୍ପଣ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୌଣସି ଦେଶର ଏତେ ସଂଖ୍ୟକ ସୈନ୍ୟଙ୍କ ଆତ୍ମସମର୍ପଣ ବିରଳ ଥିଲା। 1971 ଡିସେମ୍ବର 3 ତାରିଖରୁ ଯୁଦ୍ଧ ଆରମ୍ଭ ହୋଇ 16 ତାରିଖ ଯାଏ ଚାଲିଥିଲା। ଏହି ଯୁଦ୍ଧକୁ ପଲ୍ ଅଫ୍ ଢାକା ବି କୁହାଯାଇଥାଏ। ଦିଲ୍ଲୀରେ ପ୍ରବଳ କୁହୁଡ଼ିସାଙ୍କୁ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଧୂଆଳିଆ ରହୁଥିବା ଦେଖିବାକୁ ମିଳିଛି। ତେବେ ପ୍ରବଳ ଥଣ୍ଡା ସହ ତାପମାତ୍ରା ବି କମିବାରେ ଲାଗିଛି। ଦିଲ୍ଲୀ ଏବଂ ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଉତ୍ତରପ୍ରଦେଶ ଚମ୍ବଲରେ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଏବଂ ଗ୍ୟାସ୍ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 7 ଜଣ ଲୋକଙ୍କର ପ୍ରାଣହାନୀ ହୋଇଛି। 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସକାଳୁ ସକାଳୁ ଘନ କୁହୁଡ଼ି ପଡ଼ିଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ସ୍ଥାନୀୟ ଲୋକ ଏବଂ ଉଦ୍ଧାରକାରୀ ଟିମ୍ ଆହତ ଏବଂ ମୃତକଙ୍କୁ ଉଦ୍ଧାର କରିଥିଲେ। ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ୍ ଅଭିନେତା ଅର୍ଜୁନ ରାମପାଲଙ୍କୁ ଏନ୍ସିବି ପକ୍ଷରୁ ସମନ ଜାରି ହୋଇଥିଲା। ଆଜି ତାଙ୍କୁ ପଚରାଉଚରା ପାଇଁ ଏନ୍ସିବିରେ ହାଜର ହେବା ପାଇଁ କୁହାଯାଇଥିବା ବେଳେ ସେ ତାଙ୍କ ବ୍ୟକ୍ତିଗତ କାମରେ ବ୍ୟସ୍ତ ଥିବା କାରଣରୁ ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ସମୟ ମାଗିଛନ୍ତି ଅର୍ଜୁନ ରାମପାଲ। ବଲିଉଡ୍ର ଡ୍ରଗ୍ସ ଲିଙ୍କ ମାମଲାର ତଦନ୍ତ ଜାରି ରଖିଛି ଏନ୍ସିବି। ଏହି କ୍ରମରେ ଅଭିନେତା ଅର୍ଜୁନ ରାମପାଲଙ୍କୁ ଗତକାଲି ସମନ ଜାରି କରିଥିଲା ଏନ୍ସିବି। ପୂର୍ବରୁ ଏନ୍ସିବି ଅର୍ଜୁନ ରାମପାଲ ଏବଂ ତାଙ୍କର ବାନ୍ଧବୀ ଗ୍ରାବିଏଲାଙ୍କୁ ପଚରାଉଚରା କରିଥିଲା। ତେବେ ଅର୍ଜୁନଙ୍କ ଘରୁ କୌଣସି ଡ୍ରଗ୍ସ ମିଳିନଥିଲା, କିନ୍ତୁ ଏନ୍ଡିପିଏସ୍ ଦ୍ୱାରା ନିଷେଧ କରାଯାଇଥିବା ଅନେକ ଔଷଧ ମିଳିଥିଲା। ସୂଚନା ଅନୁସାରେ ଡ୍ରଗ୍ସ ଲିଙ୍କ ମାମଲାରେ ଏନ୍ସିବି ବର୍ତ୍ତମାନ ସୁଦ୍ଧା ଅନେକ ବଲିଉଡ୍ ଅଭିନେତା ଅଭିନେତ୍ରୀଙ୍କୁ ଜେରା କରିସାରିଛି। 58 ମିନିଟ୍ରେ 56 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ସଫଳତା ହାସଲ କଲେ ତାମିଲନାଡୁର ଝିଅ ଏସ୍ଏନ୍ ଲକ୍ଷ୍ମୀ ସାଇ। କମ୍ ସମୟ ଭିତରେ ଏତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି ଲକ୍ଷ୍ମୀ। ଏପରି ରୋଷେଇ କରିବାର କଳା ପାଇଁ ତାଙ୍କ ନାମ ୟୁନିକ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନିତ କରାଯାଇଛି। ଚେନ୍ନାଇରେ ମଙ୍ଗଳବାର ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଫଳତା ହାସଲ କରିଛନ୍ତି ଲକ୍ଷ୍ମୀ। ପଶ୍ଚିମବଙ୍ଗରେ ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀଙ୍କୁ ବଡ଼ ଚଟକା। ଟିଏମ୍ସିର ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଶୁଭେନ୍ଦୁ ଅଧିକାରୀ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି।